ସହର ହେଉ କିମ୍ବା ଗାଁ ହେଉ, ସବୁଠି ଗୋଟିଏ ନାରା ବିକାଶ। କିନ୍ତୁ ଆଜି ବି ଏମିତି କିଛି ଅଞ୍ଚଳ ଅଛି ଯେଉଁଠିକି ସରକାରଙ୍କର ଏହି ନାରା କେବଳ ଏକ ମିଠା ଜହର ହୋଇ ରହିଯାଇଛି। ଏଠି ପାଣି ପାଇଁ ଚୁଆ ଭରସା, ଦୁର୍ଗମ ଇଲାକାର ଏ ଦୁଃଖ। ଅବଶ୍ୟ ମାଲକାନଗିରି ସଦର ମହକୁମାରୁ ଏହାର ଦୂରତା ମାତ୍ର 15 କିଲୋମିଟର, ଦୂଷିତ ଅଳ୍ପ ଦୂର। ଏସବୁ ଶବ୍ଦ ବି ସେମାନଙ୍କ ପାଇଁ ଅଧିକ କଷ୍ଟଦାୟକ ନୁହେଁ, କାରଣ ରାଜ୍ୟ ସରକାରଙ୍କ ବିଫଳତା ପାଇଁ ଆଜି ଏମାନେ ପାଣି ପାଇଁ ଏଭଳି କରିବାକୁ ବାଧ୍ୟ। ଆଜି ଆମେ ଆପଣଙ୍କୁ ନେଇ ଯାଉଛୁ ମାଲକାନଗିରି ତିଣ୍ଡିକି ପଞ୍ଚାୟତର କୃଷୁମଗୁଡ଼ା ଗାଁକୁ, ଯେଉଁଠି 30ରୁ ଅଧିକ ପରିବାରଙ୍କ ଅବସ୍ଥା ଏମିତି, ଦିନେ ନୁହେଁ ଦୀର୍ଘ ଦିନ ଧରି ଏ ସ୍ଥିତି। ବାରମ୍ବାର ଅଭିଯୋଗ ପରେ ରାଜ୍ୟ ସରକାର ନଳକୂପଟିଏ କରିଥିଲେ, କିନ୍ତୁ ପାଣି ଆସିନଥିଲା। ଅଳ୍ପ ଟିକେ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା। ଏବେ ବି ସେଇ ଅପେକ୍ଷା, ଏବେ କିନ୍ତୁ ଦୂଷିତ ଚୁଆ ପାଣି ପାଇଁ ବି ସେତିକି ଅପେକ୍ଷା। ଗାଁରେ ବେଶୀ 2 କିଲୋମିଟର ଯାଇକିନା ପାଣି ଆଣିଛୁ, ସେ ପିଲା ଟୋକେଇକୁ ଧରିକିନା ଯିବ, ସେତେ ରାତିରେ ବି ଯିବ, ଦିନ ବେଳେ ବି ଯିବ, ଆଣିବେ। ହଁ, ସେ ଚୁଆ ପାଇ ପିଇ ପିଇ ରୋଗ ହେଲାଣି, ବେମାରୀ ହେଲାଣି, ସବୁ ହେଲାଣି। ସରକାର ଆମକୁ ଦେବ ନାହିଁ ବୋରିଂ ପରି। ସ୍କୁଲ ବଡ଼ ଗାଁରେ ଅଛି ସ୍କୁଲ, ସେଠି ବଲ୍ ବସବ ନାହିଁ, ମାଷ୍ଟର ପିଲାମାନେ ପଢ଼ୁନାହାନ୍ତି। ଆରେ ଗାଁରେ କେତେ ବୁଝାଇଲେ, ମେମର ବୁଝାଇଲେ କିଏ ଶୁଣିବ ନାହିଁ। ମାନେ ଆମର ଗାଁକୁ ରାସ୍ତା ଗୋଟେ ଭଲ ହୁଅନ୍ତି, ଆରେ ପାଣି ବେଶୀ ଅସୁବିଧା ଅଛି। ଏଇ ଚୁଆ ପାଣିରେ ରୋଷେଇ, ପିଇବା, ଲୁଗା ସଫା ଓ ନିତ୍ୟକର୍ମ ସରେ। ପଶୁଙ୍କ ପାଇଁ ବି ଏହି ପାଣି ଭରସା। ଅନେକ ସମୟରେ ରୋଗର ଶିକାର ହୁଅନ୍ତି ଗ୍ରାମବାସୀ, ଭୋଟ ସମୟରେ ମିଳିଥିବା ପ୍ରତିଶ୍ରୁତି କଥା ଛାଡ଼ନ୍ତୁ, ମୌଳିକ ସୁବିଧାଟିଏ ମଧ୍ୟ ଦେଇପାରୁନି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ। ସେବେଳେ ବିକାଶ, ସମସ୍ତଙ୍କୁ ପକ୍କା ଘର ଓ ପାଣି କଥା କହୁଥିବା ରାଜ୍ୟ ସରକାର କୁସୁମଗୁଡ଼ା ଗାଁ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ରାସ୍ତା ବି ଆମକୁ ଖାଳ ଡେପ, ଆପଣ ଯଦି ସାହାଯ୍ୟ କରିଦିଅ, ଆପଣ ଯଦି ନୂଆ ସାହାଯ୍ୟ କରିଲେ କିଏ କରିବ ଆଜ୍ଞା? ଆପଣ ସରକାର, ଯଦି ସରକାର ମୁଣ୍ଡାମିବି, ଯଦି ତୁମେ ଯଦି ଆମେ ଆମକୁ ବୋଲ ଯଦି ନ କରିବୁ କିଏ ବୋଲ କରିଦେବ ଆଜ୍ଞା? ଭୋଟ ଟାଇମ୍ରେ ଆସିକି ସରକାର ଯଦି ଭୋଟ ମାଗିଲେ ଆମେ କେମିତି ଦେବୁ? ଆମ ପାଇଁ ଭଲ କଲେ ସିନା ଆମେ ଭୋଟ ଦେବୁ, ଭୋଟ ମାଗିଲେ ହବ କି ଆଜ୍ଞା? ମାଲକାନଗିରି ଜିଲ୍ଲା ସଦର ମହକୁମାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ତଣ୍ଡିକି ପଞ୍ଚାୟତର ଅନେକ ଗାଁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଗୋଟିଏ ପଟେ ନିଜର କୋହବରା କଣ୍ଠରେ ସରକାରୀ ସହାୟତା ପାଇଁ ଅନୁରୋଧ କରିବା ସହ, ଅନ୍ୟପଟେ ସୁବିଧା ନ ପାଇଲେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ଧମକ ଦେଇଛନ୍ତି ତଣ୍ଡିକି ପଞ୍ଚାୟତର କୁସୁମଗୁଡ଼ା ଗ୍ରାମବାସୀ। କେବଳ ସମୟ ହିଁ କହିବ ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି କି ପ୍ରକାର ପଦକ୍ଷେପ ନେଉଛି। ମାଲକାନଗିରିରୁ ଭିଡ଼ିଓ ଜର୍ନାଲିଷ୍ଟ ରାମକୃଷ୍ଣ ଗୋଲରିଙ୍କ ସହ ବିକ୍ରମ କୋଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।